अपराह्नर गुरुत्वपूर्ण खबर सह अपडेट 3 बुलेटिन को स्वागत करुच्ची मु बापी खबर आरंभ करवा बड़ खबर फ्रांसर तटवर्ती सहर वेरिटीजे G7 शिखर सम्मेलन आरंभ हो प्रधानमंत्री नरेंद्र मोदी सम्मेलन में पहुंच बहुराष्ट्रीय मुख्यों सह विभिन्न प्रसंग आलोचना करते आज अमेरिका राष्ट्रपति डोनाल्ड ट्रंप को भेटे प्रधानमंत्री मोदी आई साक्षात उपर विश्व समुदाय नजर रही कारण उभय राष्ट्र मुख्यों मध्य द्विपाक्षिक आलोचन जम्मू और काश्मीर प्रसंग स्थान पावे आमेरिकार राष्ट्रपति डोनाल्ड ट्रंप गणमाध्यम को पूर्व कही सारी प्रधानमंत्री मोदी G7 शिखर सम्मेलन में ब्रिटेन प्रधानमंत्री बोरिस जनसन सहित द्विपाक्षिक आलोचना करते भारत और ब्रिटेन मध्य द्विपाक्षिक संपर्क सुदृढ़ करने निमें उभय देश आलोचना करिसथि आसवा परवर्त खबर को संबलपुर अधिष्ठात्री देवी माँ समलेश्वरी ठेक नुआखाई लकडउन निर्धारण हो संबलपुर सहर झाड़ुआपड़ा ब्रह्मपुरा मंदिर में पंडित महासभा सेप्टेम्बर 3 तारीख सका 10:05 to 10:20 मध्य नवान्न लगी होष्पत्ति सेपरी कलाहांडी जिला जूनागढ़ ब्लॉक अंतर्गत NH20 जारिंग निकट में घटी जाती मर्मंतुद सड़क दुर्घटना चली जाती दुईट जीवन जारिंग निकट में ठिया होता ट्रक को भवानीपाटना आसुवा दुईज बाइक आरोही गुंजगुड़ा ग्रामर किरोसिन नाग और से ग्राम गंगाधर धक्का देवा फल जनकर घटनास्थल में मृत्यु होता आने जन जूनागढ़ डाक्तरखाना ही तार मृत्यु होने पुलिस तदंत चली पुणि काला वज्रपात गतकाली कटक केन्द्रापड़ा जिले में 5 जनकर जीवन नहीं वज्राघात वज्राघात कटक जिला महांका ब्लक बेड़ा गांव निरंजन मल्लिक और ललितगिरी गांव बाबुली जेना मृत्यु होपरी सालेपुर माल लखनपुर गांव रंजन बेहरा वज्रपात प्राण हर एपटे केन्द्रापड़ा जिला महाकालपड़े जनकर जीवन जाती मृतक हेल्ले बरकंदा गांव कृपा सिंधु राउत निरंजन रंजन और कृपा सिंधु एम निज निज जमीन में काम करुवा बेले वज्रपात शिकार होते सेपरी सुंदरगढ़ जिला बड़गा थाना पंपरा गांव में वज्राघात जन युवक मनोरंजन पोड़कर जीवन देती मनोरंजन अन्य जन युवक गुरुतर होवर बड़गा हॉस्पिटल में भर्ती कर गंजाम जिला बेलखुंडा बड़ा नदी में भासी जाए जन युवकों मृत्यु होती मृत युवक जनक राजेन्द्र लेंका जमापड़ा बेले निज काम सारी से घर को फेरुवा बेले अघटन घटा बेलखुंडा दमकल बाहन पहुंची नदी मध्य मृत युवक उद्धार करता बेले पुलिस पहुंची शव को जबत कर सेपरी गंजाम जिला पलसुरा ब्लॉक अंतर्गत महुलपुली ठारे शनिवार षोह खंड गोपाल समाज पक्षर शह शह महिला एकत्रित हो मुंडे जल कलसी धरी महासमारोह परिक्रमा कर नंद महोत्सव पालन कर उक्त नंद महोत्सव को मुख्य अतिथि भाव में पलसुरा विधायक श्रीकांत साहू जोगदे पारंपरिक रीतनीति निजर अभिभाषण प्रदान कर गोपाल समाज समस्त कर्मकर्ता कृतज्ञता जनईते प्रतवर्ष भाई ए वर्ष नंद उत्सव पालन बहु आडंबर और पारंपरिक रीतनीति होता मुख्य उद्देश्य होची आम जाति को ऐक्य एकता सूत्र में बांधि रखा एवं भातृभाव सृष्टि करवा यह हूँ आम उद्देश्य एवं आम जातिर जो परंपरा अच्छी आम जातिर जो इतिहास अच्छी ताको बचे रखापी आम नंद महोत्सव कार्यक्रम को पालन कर गेस्ट आज मतलब जो भाईचारा सृष्टि परंपरा को बजाय रखी तीन वर्षर कोमलमती शिशु को सबत माँ तंटी चिपी हत्या करने भाई घटना एवं सामना को आसी घटना घटी कलाहांडी जिलार नला थानार लाखपदर गाँव में गतकाली संध्यार लाखपदर गाँव जुगेश्वर साहू झील संध्यार खेली घर को फेरी घर सबत माँ आशा साहू कौन कारण छोट कोमलमती शिशु नंदीन को तंटी चिपी मारी अभोग बापा राति रूपरा रोड रू निज काम सारी घर को फेरवापर झील शो पड़ता कहवर जुगेश्वर देखा बेलू झील मरी सारी और मुह तथा पार्टी पाखे रक्तदाग लगी पाख पड़शार घटना प्रकट होगापर विल तो राति मृतक शिशुर मामू नला पुलिस रे एतला दी थे तुम्हारे छुआ जन सोई थी लो से छुआ उपर काने कुछ मैंने करवाया मैं सोई थी नहीं सोई थी लो हाँ मैंने जाने मैं सोई थी नहीं हमारा जी इस रिपोर्ट है ची कंप्लेंट सुभावन से पिता भगवान साह ग्राम टुर्के भवान पटना सदर थाना अंचल लोक से सकाल आसी रिपोर्ट कर भाणीजी नंदिनी साह जार बयस तीन वर्ष हत्या कराई रिपोर्ट पर आम नला थाना केस नंबर 99/2019 रेजिस्ट्रेसन कराई तदंत चलती जहाँ को सस्पेक्ट कर अटक रखाई थाना पचराउरा चलती
ଭୟା ମିଡ଼ିରେ ରାତି 9:00 ଆମେ ସୁରପାଇନ ସୁରପାଇନ ଯେ ଏମିତି ଏମିତି କଥା ଆରୁ ତୁମର ଭଉଣୀକେ ଭଉଣୀ ତାର ସେ ଝିଅକେ ଗଲା ଚୁଟିକି ମାରି ଦେଇଛି ବୋଲି କହିଲି। ତାପରେ ରାତି 9:00 ଆସୁ ଆସୁ ଆମକୁ 10:30 ହେଇଗଲା। 10:30 ଆସିଲା ବେଳେ ଦେଖିଲୁ ଯେ ଆଜ୍ଞା ସେନେ ଗୋଲା ଚୁଟିଗା ପଡ଼ିଛି। ତାପରେ ସେ ଝିଅ ସେ ମେଜି ଏକା ଚୁଟି କରି ମାରି ଦେଇଛି ଆଜ୍ଞା। ସେଇଟା ସେ ସେକେଣ୍ଡ ମେଜି। କଳାହାଣ୍ଡି ଜୁନାଗଡ଼ରୁ ସିଧାସଳଖ ଭୁବନେଶ୍ୱରକୁ ରେଳ ଚଳାଚଳ ଆରମ୍ଭ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବାର ଥିଲା। ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କର ଦେହାନ୍ତ ପରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଥିଲେ। ଏଥିସହ ଜୁନାଗଡ଼ ରୋଡ୍ ଭୁବନେଶ୍ୱର ଏକ୍ସପ୍ରେସ୍ ପୂର୍ବ ନିର୍ଦ୍ଧାରିତ ସମୟରେ ଟ୍ରେନ୍ ଷ୍ଟେସନରେ ଛାଡ଼ିଛି। ତେବେ ଏହି ଅବସରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଯେଉଁ ଟ୍ରେନ୍ ଚାଲିବା କଥା ଜୁନାଗଡ଼ ଏକ୍ସପ୍ରେସ୍ ଜୁନାଗଡ଼ରୁ ଭୁବନେଶ୍ୱର, ସେଇଟା ଲିଙ୍କ୍ ହେଉଥିଲା ରାୟଗଡ଼ାଠାରେ, ଏବେ ଡାଇରେକ୍ଟ ଟ୍ରେନ୍ ଯିବ। ସେଇଥିପାଇଁ ଆଜି ତା'ର ଉଦ୍ଘାଟନ ଥିଲା। ସମୂହ କାର୍ଯ୍ୟକ୍ରମକୁ ଆଜି ବାତିଲ କରାଗଲା ଏବଂ ଆଜି ଆମେ ସମସ୍ତେ ଶୋକ ପ୍ରକାଶ କରୁଛୁ। ଭବିଷ୍ୟତରେ ପୁଣି ଏଭଳି ଭାବରେ ଜୁନାଗଡ଼କୁ ଆମେ ଇସ୍ପାତ ଏବଂ ପ୍ୟାସେଞ୍ଜରକୁ ସମ୍ବଲପୁର ଦେଇକି ଭୁବନେଶ୍ୱର ଯାଇପାରିବ। ଜୁନାଗଡ଼ ଗୋଟେ ଯେନ୍ ରେଲ ଷ୍ଟେସନ ସିଧା ସିଧା ଭୁବନେଶ୍ୱରକେ ଯାଉଛେ, ଆମେ ନିଶ୍ଚିତ ଭାବରେ ଖୁସି ହେମୁ। ଏଥିରେ କୁଦିମତ ହେବାର ନାଇଁ ନା, ଆର୍ ସିଧା ଜୁନାଗଡ଼ ଯାଉଛେ, ଜୁନାଗଡ଼ ଯାଉଛେ ଭୁବନେଶ୍ୱରକେ, ଆର୍ ଭୁବନେଶ୍ୱରରୁ ସିଧା ଏଇ ପଥେ ଯାଉଛେ। ତେଣୁକରି ଲୋକ ଗହଣି ବୁହୁଣା ଯିବାର ବି ଚାନ୍ସ ନାହିଁ। ଆମର ଟିକେ କଳାହାଣ୍ଡିଆ ଲୋକମାନଙ୍କର ଟିକେ ପ୍ରୋବ୍ଲେମ ହେଉଥିଲା, ତେଣୁକରି ଏଇଟା ସର୍ଟ ଆଉଟ୍ ହେବାରୁ ସମସ୍ତଙ୍କୁ ଧନ୍ୟବାଦ। ଆର୍ ଜୁନାଗଡ଼ ମାଟିରୁ ଯେହେତୁ ଏ ଟ୍ରେନ୍ଟା ଭୁବନେଶ୍ୱରକେ ଯାଉଛେ, ଏଇଟାକେ ଲଙ୍କେଶ୍ୱରୀ ଏକ୍ସପ୍ରେସ୍ କରିବା ଲାଗି ଆମେ ଦାବି କରୁଛୁ। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତ କାଲିଗାଡ଼ୁ ଗ୍ରାମକୁ ସଂଯୋଗ କରୁଥିବା ଏକ ବ୍ରିଜ୍ ଲଗାଣ ବର୍ଷାରେ ଧୋଇଯାଇଛି। ଏହି ବ୍ରିଜ୍ ଦେଇ ଶହଶହ ଲୋକ ଯାନବାହନ ଯାତାୟତ କରୁଥିବା ଜଣାପଡ଼ିଛି। ତେବେ ବ୍ରିଜ୍ ସେପଟେ ପ୍ରାୟ 3000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ତେବେ ବ୍ରିଜ୍ ଧୋଇଯିବା ଯୋଗୁଁ ପ୍ରାୟ 3000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଗ୍ରାମବାସୀ ଏକ ସିଡ଼ି ତିଆରି କରି ସିଡ଼ି ଉପରେ ଦେଇ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି, ବୁଢ଼ା ବାପା ବୁଢ଼ା ମାଆମାନେ ଭତ୍ତା ନେଇ ଯାଉଛନ୍ତି ସେହି ସିଡ଼ି ପାର ହୋଇ। କହିଥିଲୁ ସେ ବ୍ରିଜ୍ ବାଇରାସ୍ତାଟା କରିବାକୁ, ଆଉ ସେମାନେ କରୁନାହାନ୍ତି। ଆଉ ଆମର ସେ ସବୁ ସେଇଟା ହେଲେ କୁହା ହେଇଛି ସବୁ, ଆଉ କରୁନାହାନ୍ତି। ଆଉ ନାଇଁ କାମ କରିବାକୁ କହିଛୁ ସେ ରାସ୍ତା କରିବାକୁ, ସବୁ ଅସୁବିଧା ହେଉଛି। ସ୍କୁଲକୁ ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଆଉ ତାପରେ ବୁଢ଼ା ବୁଢ଼ୀ ଲୋକମାନେ ଭତ୍ତା ଆଣିଯିବା ପାଇଁ ବି ଅସୁବିଧା ହେଉଛି। କେତେ କଥାରେ ଗାଈ ଗୋରୁ ଛେଳି ମେଣ୍ଢା ଯିବା ପାଇଁ ଅସୁବିଧା, ତାପରେ ଏକାନ୍ଦରେ ସେକାନି ସନ୍ଦ୍ରାଜ ବୁଲି ବୁଲି ଆଉଛି, ଲୋକମାନଙ୍କର ପ୍ରାଣ ଛାଡ଼ୁଛି। କିଛିଟା ଡାଇଭରସନ୍ କରିଦେଲେ, ଛୋଟ ଛୋଟ ପାଇପ୍ ଭରିଦେଲେ, ତାପରେ ଗୋଟେ ବର୍ଷ ଆସିବାକୁ ନେଇ ଗଲେ ତା'ର ସେ ରାସ୍ତାର ସେ ଇଏ ଡ୍ରାଇଭରସନ୍ରଟା ବି କିଛିଟା ଇଏ ଟିକେ ଭଲରେ ବି କାମ କରିଲେନି, ଗୋଟେ ବର୍ଷରେ ସବୁ କିଛି ପଳେଇଲେ ସାର୍। ଉପରକୁ ଧରି ଯାଉଛି, କଷି କଷି ବସିକିରି ଆସୁଛି। ହଁ, ଏଇଭଳିଆ ହେଇଛି ରୋଗଟା, ସେ କଲେ ଯେ ସେମାନେ କରି ଏପର୍ଯ୍ୟନ୍ତ କରିପାରୁନାହାନ୍ତି, କିନ୍ତୁ ଆମେମାନେ ଗାଈଗୋରୁ ଖାଲି ସେଇ ଜାଗାରେ ଆମେ ଚାଷ ବାସ କରି ଅନେକ ଆମର ଆଉ ରବି ଚାଷ ନଷ୍ଟ ହେଉଛି। ରାଜନଗର ପେଣ୍ଠରେ ଥିବା ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ସମୁଦ୍ରକୂଳ ଲଗ୍ନ ଥିବାରୁ ରାଜନଗର ବ୍ଲକର 54 ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ 33 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ଏହି ପ୍ରକଳ୍ପରେ କିଭଳି ଏବଂ କେମିତି ନିଆଁ ଲାଗିଛି ତାହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶାର ପ୍ରଥମ ଭାରତର ଦ୍ୱିତୀୟ ପ୍ରୋଜେକ୍ଟ ଭାବେ ଏହି ଜିଓ ଟ୍ୟୁବ୍ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ପରିସରରେ ମହାକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଆବାସ ଯୋଜନା, ବିଜୁ ପକ୍କା ଘରର କାର୍ଯ୍ୟାଦେଶ, ଫନିର ସହାୟତା ରାଶି ଓ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ, ଆଇନ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ହେଡ୍‌ଲାଇନ୍ସ ଓଡ଼ିଶା ଓ ବିଭିନ୍ନ ଖବରକାଗଜରେ ପ୍ରଚାର ପ୍ରସାର ହେବା ଫଳରେ ସହାୟତାର ହାତ ବଢ଼ାଇଛନ୍ତି ଖପ୍ରାଖୋଲ ବିଡ଼ିଓ ତରଣୀ ସୁନା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଙ୍କଚରଣ ଗାଁର ଜଣେ ଦାଦନ ଶ୍ରମିକ ପୁରୁଷୋତ୍ତମ ଭୋଇ ଅଜଣା ରୋଗରେ ପୀଡ଼ିତ ଥିବା ଦୁଃଖ କାହାଣୀ ହେଡ୍‌ଲାଇନ୍ସ ଓଡ଼ିଶା ଓ ବିଭିନ୍ନ ଖବରକାଗଜରେ ପ୍ରଚାର ପ୍ରସାର ହେବା ପରେ ଖପ୍ରାଖୋଲ ବିଡ଼ିଓ ତରଣୀ ସୁନା ବାଙ୍କଚର ଗାଁକୁ ଯାଇ ନଗଦ 5000 ଟଙ୍କା ନଗଦ ଚିକିତ୍ସା ପାଇଁ ସହାୟତା ଦେଇ ପୁରୁଷୋତ୍ତମ ଭୋଇଙ୍କୁ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୁଷୋତ୍ତମ ଭୋଇଙ୍କୁ ସହାୟତା ମିଳିସାରିବା ପରେ ବାଞ୍ଜଚରଣ ଗ୍ରାମବାସୀ ଖପ୍ରାଖୋଲ ବିଡ଼ିଓ ତରଣୀ ସୁନାକୁ ଧନ୍ୟବାଦ ଦେଇ ଅଞ୍ଚଳରେ
ବେଶ୍ ପ୍ରଶଂସିତ କରିଛନ୍ତି। ସେପରି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକରେ ଏକ ସଭା ଅନୁଷ୍ଠିତ ହୋଇଛି। ଏଥିରେ ବୋଡେନ୍ ବିଡ଼ିଓ ପୂର୍ଣ୍ଣଚନ୍ଦ୍ର ଭୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ମେମ୍ବର ଲମ୍ବୋଦର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ବୋଡେନ୍ ବ୍ଲକ ଅଧୀନରେ ଆସୁଥିବା 15 ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାନିର୍ଦ୍ଦେଶ ବିଜୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଏବଂ ବସୁନ୍ଧରା ଯୋଜନାରେ ଲୋକଙ୍କୁ ପଟ୍ଟା ବଣ୍ଟନ ବାଣ୍ଟିଛନ୍ତି। ଅପଡେଟ୍ 3 ବୁଲେଟିନ୍ରେ ସମୟ ବି ବ୍ରେକ୍ ରହିଛି।